ଏବେ ଆସନ୍ତୁ ଯିବା ନେକ୍ସଟ ଟିପ୍ସ ଦେଖିବା ନେକ୍ସଟ ଟିପ୍ସଟି ହେଉଛି ଲୁଣକୁ ସବୁବେଳେ କାଚ ପାତ୍ର ରଖିବା ଉଚିତ ସେଥିରେ ଚାରୋଟି ଲବଙ୍ଗ ପକାଇଲେ ଋଣ ଭାର ଦୂର ହୋଇ ଆର୍ଥିକ ସ୍ଥିତି ଭଲ ରହିଥାଏ ନେକ୍ସଟ୍ ଦେଖିବା ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଶୁଳ୍କ ପାଠ କରିବା ଉଚିତ ଏବଂ ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ବହୁତ ମଙ୍ଗଳ ହୋଇଥାଏ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଏବେ ଆସନ୍ତୁ ଯିବା ନେକ୍ସଟ ଠାକୁର ପୂଜା କରିବା ସମୟରେ ତମ୍ଭା ବାସନ ବ୍ୟବହାର କରିବା ଉଚିତ ଏବଂ ସୂର୍ଯ୍ୟଙ୍କୁ ଜଳଦାନ ସମୟରେ ତମ୍ଭାମୁଦି ପିନ୍ଧିଲେ ମଙ୍ଗଳକାରୀ ହୋଇଥାଏ ଏବେ ନେକ୍ସଟ ଦେଖିବା ସୂର୍ଯ୍ୟ ଅସ୍ତ ହେବା ପରେ ବାହାର ଲୋକଙ୍କୁ କେବେ ବି କ୍ଷୀର ହଳଦୀ ଏବଂ ଝାଡ଼ୁ ଦେବା ଉଚିତ ନୁହେଁ ଏହା ଅମଙ୍ଗଳ ହୋଇଥାଏ ଏବେ ଦେଖିବା ନେକ୍ସଟ ମୁହଁ ପଣା ଯଦି ଘରେ କିମ୍ବା ବାଡ଼ିରେ ହୋଇଥାଏ ତେବେ ଭାଙ୍ଗିବା ଉଚିତ ନୁହେଁ କାରଣ ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ ଏବେ ଆସନ୍ତୁ ଦେଖିବା ନେକ୍ସଟ ଦୋକାନରେ ଦୁଇଟି ଘୋମତି ଚକ୍ର লাল কপডে বাঁধি পয়সা বাক্সে রক্ষা দ্বারা শুভ এবং মঙ্গলকারী হয়ে থাকে নিম্বছ কেবে কাটা উচিত নুহে কিংবা নিম্বাঠ জলি অনুচিত কারণ এর ধূয় নাকরে বাজিলে নপুংসকতা দেখা দিয়ে থাকে এবে আসতু দিবা নেক্সট নেক্সটাল নিম্বছ নখ কিংবা দাড়ি কেবে বাথরুমে কাটার অনুচিত এ ক্ষতিকারক হয়ে থাকে তা সহ অমঙ্গলকারী হয়ে থাকে ଶନିବାର ଦିନ କେବେ ବି ଲୁହା ଚମଡ଼ା ଜାତୀୟ ଦ୍ରବ୍ୟ ତେଲ ଲୁଣ ଏବଂ କୋଇଲା କିଣିବା ଅନୁଚିତ କିମ୍ବା ଘରକୁ ଆଣିଲେ ମଧ୍ୟ ଅମଙ୍ଗଳ ହୋଇଥାଏ ଏବେ ଆସନ୍ତୁ ଯିବା ନେକ୍ସଟ ନେକ୍ସଟ ହେଲା ଛେଳି ଖୁରାର ଧୂଳି କିମ୍ବା ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିବା ଉଚିତ ନୁହେଁ ଏହାଦ୍ୱାରା ଧନି ହୋଇଥାଏ ଏବେ ଦେଖିବା ନେକ୍ସଟ ଗାଈ ଖୁରାର ଧୂଳି ଧାନର ଧୂଳି ଫଣଜାର ପାଦୂଳି କିମ୍ବା ବ୍ରାହ୍ମଣ ପାଦ ଧୂଳି ପଡ଼ିଲେ ଦାରିଦ୍ର୍ୟତା ଦୂର ହୋଇ ଧନ ବୃଦ୍ଧି ହୋଇଥାଏ ଏବଂ ନେକ୍ସଟ୍ ଦେଖିବା ରବିବାର ଦିନ ବେଲଗଛ ପୂଜା କରି ପ୍ରଦକ୍ଷିଣ କରିବା ଦ୍ୱାରା ମଙ୍ଗଳ ହୋଇଥାଏ ଏହିପରି ସାତଟି ରବିବାର କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବେ ଆସନ୍ତୁ ଯିବା ନେକ୍ସଟ ଗୁରୁଜନଙ୍କ ପାଖରେ ବସିବା ସମୟରେ କେବେବି ବଡ଼ ପାଟିରେ ହସିବା ଉଚିତ ନୁହେଁ କିମ୍ବା ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ କାରଣ ଏହା ଅମଙ୍ଗଳ ହୋଇଥାଏ ଯଦି କାଳ ସର୍ପ ଦୋଷ ରହିଥାଏ କିମ୍ବା ବିବାହ ବିଳମ୍ବ ହେଉଥାଏ ତେବେ ବାଥରୁମ୍ରେ ଆଳତି କର୍ପୁର ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ ଏବେ ଦେଖିବା ନେକ୍ସଟ ଦୀପାବଳି ଶିବରାତ୍ରି ଜନ୍ମାଷ୍ଟମୀ ଏବଂ ଦୋଳପୂର୍ଣ୍ଣିମା ଦିନ ରାତ୍ରିରେ ଉଜାଗର ରହି ଠାକୁରଙ୍କ ନାମ ସ୍ମରଣ କରିବା ଦ୍ୱାରା ଭାଗ୍ୟ ବହୁତ ଉଜ୍ଜଳ ହୋଇଥାଏ ଏବେ ଦେଖିବା ନେକ୍ସଟ ଘର ସାମ୍ନାରେ କେବେ ବି ପଥର ଗଦା କରି ରଖିବା ଉଚିତ ନୁହେଁ କିମ୍ବା କଣ୍ଟା ଗଛ ଏବଂ କ୍ଷୀର ବାହାରୁଥିବା ରଖିବା ଅନୁଚିତ କାରଣ ଏହା ଦ୍ୱାରା ଅଶୁଭ ହୋଇଥାଏ এবারে দেখা নেক্সট বিবাহিত মহিলা মান হাতর যদি সিন্দুর পুরুয়া খসি পড়ে তবে অশুভ হয়ে থাকে এবং বৃন্দাবতী গা আগে দ্বীপটিয়ে মঙ্গল হয়ে থাকে এবার দেখবা নেক্সট যদি ঘরে কেবেবি কুলা কিংবা ছাঞ্চুণি একাঠি রক্ষা অনুচিত কারণ এ বহুত অশুভ হয়ে ଏବଂ ଅମଙ୍ଗଳ ମଧ୍ୟ ହୋଇଥାଏ ବିବାହିତ ମହିଳାମାନେ ସିନ୍ଦୁର ପିନ୍ଧିବା ବେଳେ ଗଭାରେ ଧଳା ରଙ୍ଗର ଫୁଲ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ ଏବେ ନେକ୍ସଟ ଦେଖିବା କେବଳ ଠାକୁର ଘରେ ମହାଭାରତ ବହି ରଖିବା ଉଚିତ ଅନ୍ୟ ଘରେ ରଖିବା ଉଚିତ ନୁହେଁ କାରଣ ଏହା ଅମଙ୍ଗଳ ହୋଇଥାଏ ପୁରୁଷମାନେ ପୂଜା କଲାବେଳେ ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗାଇବା ଉଚିତ ନୁହେଁ ମହିଳାମାନେ ପୂଜା କଲାବେଳେ ହନୁମାନଙ୍କ ଫଟୋରେ ସିନ୍ଦୁର ଲଗାଇବା ଅନୁଚିତ ସୋରିଷ ତେଲରେ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ଟିକାଟିଏ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ ଏବେ ଦେଖିବା ନେକ୍ସଟ୍ ଧାରୁଆ ଜିନିଷ କିମ୍ବା ମୁନ୍ୟା ଜିନିଷ କାହାରିକୁ ଉପହାର ଦେବା ଉଚିତ ନୁହେଁ କାରଣ ଏହା ଦ୍ଵାରା ଭୟଙ୍କର ଅମଙ୍ଗଳ ହୋଇଥାଏ ଏବଂ କ୍ଷତି ମଧ୍ୟ ହୋଇଥାଏ ପିଲାଙ୍କ ଜନ୍ମଦିନରେ ଖସା ତେଲ ଲଗାଇ ଦେଲେ ଏବଂ ତାକୁ ଖସା ଲଡ଼ୁ ଖାଇବାକୁ ଦେଲେ ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ବିଘ୍ନ ଦୂର ହୋଇଥାଏ ଛୋଟ ପିଲାମାନେ ଯଦି ଚମକୁଥାନ୍ତି ତେବେ ଗାଈର ଲାଞ୍ଜରେ ତାଙ୍କୁ ଝାଡ଼ି ଦେବା ଦ୍ୱାରା କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି ତେବେ ଦେଖିବା ନେକ୍ସଟ ଯଦି ରାତିରେ କୌଣସି ଅଶୁଭ ସ୍ୱପ୍ନ ଦେଖନ୍ତି ତେବେ ଉଠିଲା ପରେ ଏକ ଘାସ ଗଛ ଉପାଡ଼ି ତାକୁ ମୁଣ୍ଡ ତାକୁ ମୁଣ୍ଡରେ ମାରି ପକାଇ ପକାଇ ଦେବା ଉଚିତ ଏହା ଦ୍ଵାରା ଅଶୁଭତ୍ଵ ଯାହା ଥାଏ ତାହା ଦୂର ହୋଇଯାଇଥାଏ ଏବେ ଦେଖିବା ନେକ୍ସଟ୍ ଯଦି ଅର୍ଷ ଯନ୍ତ୍ରଣା ହେଉଥାଏ ତେବେ ନିଜ ପରିସ୍ରା ମଳଦ୍ୱାର ଚାରିପାଖେ ଲଗାଇ दस मिनिट पर्यंत पर धोई दे दूर होता पर था तो है निजर परस को आप लगे एवे आसत नेक्स्ट जदि कौन जगह जी कौन जगह को जाये गाई आप मुंड टेक चाहे था तो बहुत लाभवान हबार सूचना बापा माँ का आगे के मीछ कह उचित नुहे कारण यह कौन गुरुत्वपूर्ण गुप्त कथा स्त्री आगे कह उचित नुहे ଏବେ ନେକ୍ସଟ ଦେଖିବା ଯଦି ପିଲାଙ୍କ ସ୍ମରଣ ଶକ୍ତି କମ୍ ଥାଏ ତେବେ ବରଗଛ ଉତ୍ତ ଗଛ ଏକାଠି ସ୍ଥାନରେ ସ୍ଥାନରେ କରି କିଛି ଦିନ ବସିବା ଦ୍ଵାରା ତାହା ବୃଦ୍ଧି ହୋଇଥାଏ ତେବେ ଘରେ ଯଦି କଳା ପିମ୍ପୁଡ଼ି ବାହାରନ୍ତି ତେବେ ତାହା ଶୁଭ ତ ହୋଇନଥାଏ କିନ୍ତୁ ନାଲି ପିମ୍ପୁଡ଼ି ବାହାରିବା ଦ୍ଵାରା ଅଯଥା ଖର୍ଚ୍ଚ ବୃଦ୍ଧି ଅଧିକ ହୋଇଥାଏ ଏବେ ଆସନ୍ତୁ ଯିବା ନେକ୍ସଟ ନେକ୍ସଟ ଟିପ୍ସଟି ହେଉଛି ଅସ୍ତଗଛ ମୂଳରେ ଜଳଦାନ ସମୟରେ ପଶ୍ଚିମ ମୁଖା ହୋଇ ଜଳଦାନ କଲେ ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ ଏବେ ନେକ୍ସଟ ଦେଖିବା ଯଦି ଘରେ କୌଣସି ଅଶୁଭ ଥାଏ ତେବେ ବୁଧବାର ଦିନ ଗଣେଶଙ୍କୁ ଦୁର୍ବଳ ଅର୍ପଣ କରି ଲଡ଼ୁ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ ନେକ୍ସଟ୍ ଦେଖିବା ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ଦଉଡ଼ି କିମ୍ବା ଲୁଣ ପାତ୍ର ରଖିବା ଉଚିତ ନୁହେଁ ଏହା ବହୁତ ଅଶୁଭ ହୋଇଥାଏ ଏବଂ କ୍ଷତିକାରକ ମଧ୍ୟ ହୋଇଥାଏ ଏବେ ଦେଖିବା ନେକ୍ସଟ ଯଦି ବିଜୁଳି ଘଡ଼ଘଡ଼ି ମାରୁଥାଏ ତେବେ ଦଧିଜୀଙ୍କ ନାମ ସାତ ଥର ନେବା ଦ୍ୱାରା ବିଜୁଳି ଘଡ଼ଘଡ଼ି କିଛି ହୋଇନଥାଏ କିଛି କ୍ଷତି କରିନଥାଏ ଏବେ ଦେଖିବା ନେକ୍ସଟ ଯେଉଁ ଲୋକମାନଙ୍କ ପାଖରେ କାମ କ୍ରୋଧ ହିଂସା ମୁହଁ ଲୋଭ ବହୁତ କମ୍ ରହିଥାଏ ସେମାନେ ଈଶ୍ୱରଙ୍କ କୃପା ଅଧିକ ଲାଭ କରନ୍ତି ଯେଉଁ ଲୋକମାନେ ମୁଖ୍ୟରେ ମୁଖରେ ଅନ୍ୟକୁ ଖରାପ କଥା କହିନଥାନ୍ତି କିନ୍ତୁ ଅନ୍ୟ ପ୍ରତି ସ୍ନେହ ଶ୍ରଦ୍ଧା ସୌହାର୍ଦ୍ଦ୍ୟ ରଖିବା लोकों पर ईश्वर कृपा अधिक थाए थाएंजा नेक्स्ट जो लोग कौन व्यविचार कर्परे सन्तुट रोकता लोकों पर ईश्वर कृपा अधिक रही है नमस्कार कमी लगती कमेंट कर जन जी ना नुआ अच्छे तो जल्दी गोटे लाइक सेयार सब्सक्राइब कर दिखुद कहीं आपने देखीपर नहीं कहली तो रोच नमस्कार जय जगन्नाथ बाइबा